कार्यक्रम आमर प्राय 15-16 जन ना देइचंती कवि कवयित्री माने से कविता पाठ आम शुणा किसी कह से विषय किसी आम कि शुणा जाना आम निज कविता पढ़ा अन्य मान कविता शुणा आमर ये कविता जो कार्यक्रम होची रविवासर कविता आसर गत काली तो आमर गला एकपदी आसर जहाँ होता बहुत सुंदर होता सेमती आमर विभिन्न कार्यक्रम आमर चली विशेषकर रविवासर कविता आसर जो आमर केबे केबे होची सबू बढ़िया होची जोड़ा कि आमर साहित्य परिवार गोटे उत्सव यहाँ आमर आमर सारा ओडिशा रे आमर ओडिशा रे खाली नुहे सारा भारत वर्ष रे एपरिक अमेरिका पर्यंत ये विस्तारित होती अनेक सुनाम आमर परिवार अर्जन कर सारे तेणु आग को आहरी भल कर आशा करचु आम समस्त इच्छा एवं आम समस्त जो अनुमान प्रेरणा एवं आमर जो प्रकार निजर चेष्टा निहात रहा दरकार साहित्य को आगू को नवा आम भाषा को आगू को नवा आमर ओडिया उत्कल माने ओडिशा को ओडिशा साहित्य को आमर भारतीय स्तर रे विश्व स्तर रे आगू नवा को आम चेष्टा करवा यही परिस्थिति रे ए परिवेश रे मु अनुरोध करी आमर संपादिका आमर प्रणति महापात्र महोदया को जे से आज कार्यक्रम को सुरुखुर जमी आगू को नेबे एवं आमर अच्छा संयोजिका रीता अपराजिता महांती महोदया से आज संयोजना करेंगे तेणुक बर्तमान मुझे खाली कहबी जे वर्तमान मु दौची कहूची आमर संपादिका प्रणति माँ को जे आज कार्यक्रम को परिचालन करने जय जगन्नाथ माँ प्रणति माँ आप बर्तमान आज कार्यक्रम को परिचालन करंतु जय जगन्नाथ। खूब सुंदर भाव में आपण सभापति अभिव्यक्ति प्रदान करछन आपन को अशेष अशेष कृतज्ञता सह प्रणाम निवेदन रखिबी आउ अनुरोध करी आज कविता आसर को परिचालना करने आम सहित उपस्थित अच्छा साहित्यिक कवि बंधु परिवार राज्य संयोजिका श्रीमती रीता अपराजिता महांती भौणी पदटीए रखी तुमरी आखिरे लुह टोपे मुई तुमरी ओठरे हस तुमे जे रातिर गहन अंधार मुझरा बौल वास निवेदन रखी रीता अपराजिता महांती भौणी को से तांकर प्रथमे कविता को पाठ करिवे आउ तापरे ए कविता को संयोजना करिवे। सुस्वागत भौणी आपन को सुस्वागत। हेलो प्रणति भौणी मु कहली जिया गोटे जागा को जीव तारा कथा जे मु आज प्रथमे कविता पढ़िबा को जाउची मु शेषरे कि नहले बासी रे मत संयोजिका को की कविता को किए पचरे से संयोजना करे बहुत थकी पड़थियो किंतु ता कविता को समस्त भूली जाइतिवे जाहो जे मते आज प्रथमे पढ़िबा को मुझे तो खुशी अच्छी है मु किंतु प्रस्तुत नथिले बोले मु टिके उंडालची गोटे मिनिट कविता पई समस्त जोड़ी हिचंदी समस्त को बहुत बहुत धन्यवाद देबी प्रणति आपंकर महकित प्रयास केसे धर्म पई हेउ बा भाषा साहित्य पई हेउ जहा केबे सरेनी एमती तांको भितरे थाओ तांको भितर तांको पाखरु आम पाखकु संचरी आसु आ तांकर सुंदर एकपदी तांको बहुत सारा साधुवाद देबी मोर कविता शीर्षक नीरवता तुमे ताको कुह नीरवता हेले मु ता ओठरु सुनिछि अनेक कथा तुमे ताको कुह नीरवता हेले मु ता ओठरु सुनिछि अनेक कथा जेते बेले सारा शहर चुप थाए सबु नीरव थाए सेते बेले मु नीरवता अनेक प्रश्न करे मो ओठ जेते बेले चुप थाए सेते बेले तुमे बुझी नेबो मु अनेक प्रश्न बाण रे छंदी ही जाईछि जेंती सूर्य काहे की राति रे आसेनी जेंती सूर्य काहे की राति रे आसेनी आउ अपा कौन मेसेज टा देले गोटे
ओडिशा मटिरे जन्म मोहर भाषा मोर ओडिया मु भल पाए मो भाषा को मो संस्कृति परंपरा को मु भल पाए मो भाषा को मो संस्कृति परंपरा को उत्कल कला संस्कृति प्राकृतिक सुषमा को के सरी हेब उत्कल रे कला संस्कृति और प्राकृतिक सुषमा को के सरी हेब आम पुरी मंदिर शोभा पाउचंती जगतर नाथ जगन्नाथ सेपरी ठाकुर जगतरे कहांती धौली कोणार्क खंडगिरी आम उत्कलीय परंपरार निदर्शन दिए आम ओडिसी नृत्य आम कुआर पुने आम रजपोड़ पिठा सबु तो नियारा ओडिया घरर पखाल कंसा हेउ कि अभिष डालमा सबु लागे बढ़िया मु ओडिया सुदन स्वतंत्र उत्कल गठन पाई करिथिले केते श्रम एई भाषार मान से माने रखी गले आमे ओडिया ए माटीर हृत गौरव बढ़ेबा पई आजिठु प्रयासरत हेबा बढ़ेबा देश जातिर मान ओडिशा माटी पई किछि करि जिबा ओडिशा माटी जहार साक तंडुल खाई ए देह होइछि बड़ ता पई किछि करिबार समय आसीछि आसंतु हातरे हात मिसेई उत्कल माटी पई अनेक किछि करिबार प्रण नेबा आसंतु हातरे हात मिसेई उत्कल माटी पई अनेक किछि करिबार प्रण नेबा जय जगन्नाथ दिव्यांशी महांती जहाँकर गोटे बहुत सुंदर ଆମ बही ପରିବାରରେ दिव्यांशी ତାର ଗୋଟେ दिव्य ବହୁତ भावना ଉତ୍ସାହ ହେଇଥିଲା। आउ दिव्यांशी ତେବେ दिव्य ଚାଲନ୍ତୁ भावना ସେଇ बही କୁନି କଳିକାଟି ଭେଟିବା କବିବନ୍ଧୁ ପରିବାରର ସମସ୍ତ ପୂଜ୍ୟ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ତ ଆଜି ଏତେ ଦିନ ପରେ ମୁଁ ହଷ୍ଟେଲକୁ ଆସିଲି ତ ଏଠି ମୋ କବିତାର ଶୀର୍ଷକ ବାପା। ବାପା ତୁମେ ତ ଏକ ପ୍ରକୃତ ଯୋଦ୍ଧା ମୁଣ୍ଡ ପାତି ସହିଯାଅ ସବୁ କିଛି କିନ୍ତୁ ତୁମ ଆଖିରେ ଛାୟା ନାହିଁ ଉପାୟ ବି ଅଛି। ବାପା ମୁଁ ଓଠରେ ସାମାନ୍ୟ ହସକେ ଦେଖିବା ପାଇଁ ତୁମେ ଲଢ଼େଇ କର ନିଜ ଭାଗ୍ୟ ଯେତେ ଦୁଃଖ ଥାଉ ତୁମ ମନରେ ହେଲେ ଓଠରେ ତୁମ ସଦା ପ୍ରସ୍ତୁତ ସୁନ୍ଦର ସ୍ମିତ ହାସ୍ୟ। ବାପା ତୁମେ ହିଁ ତ ଏକ ପ୍ରକୃତ ଯୋଦ୍ଧା ବେଳେ ବେଳେ ତୁମେ ରାଗିଯାଅ ମୋ ଉପରେ କିନ୍ତୁ ସେ ରାଗ ମଧ୍ୟରେ ଲୁକାଇ ତ ତୁମର ମୋ ପ୍ରତି ଥିବା ପ୍ରେମ। ବାପା ଆକାଶର ଚନ୍ଦ୍ରମାଠୁ ବି ଅଧିକ ତୁମ ସୌନ୍ଦର୍ଯ୍ୟ ଯାହା ଅଦ୍ୟାପି କରିନାହାନ୍ତି କେହି କଳନା। ମୋ ପାଇଁ ଦୁନିଆରେ ସବୁଠୁ ମୂଲ୍ୟବାନ ତୁମ ସାଧାରଣ ଚାଲିଚଳନ ମଧ୍ୟରେ ଲୁଚି ରହିଛି ଅସାଧାରଣ ପ୍ରତିଭା। ବାପା ମୋ ପାଇଁ ତୁମେ ସାରା ଦୁନିଆ ସହ ଲଢ଼ିଯାଅ ମୋର ଢାଲ ସାଜି ରହିବା ତୁମ ପାଖରେ। ବାପା ତୁମେ ହିଁ ତ ଏକ ପ୍ରକୃତ ଯୋଦ୍ଧା ମନକୁ ମୋ ପ୍ରଶ୍ନ ଆସେ କେଉଁ କଳାକାର ବଢିଛି ତୁମକୁ ତାହା ମଧ୍ୟରେ ସେ ଭରି ଦେଇଛି ଏତେ ଧୈର୍ଯ୍ୟ ସୌନ୍ଦର୍ଯ୍ୟ ସାଗର ପରି ତୁମ ହୃଦୟ ବିଶାଳ ତୁମେ ଭାଙ୍ଗି ପାର ନାହିଁ କେବେ କାହାକୁ ମୁଁ ଯେତେ ଉନ୍ନତି କଲେ ମଧ୍ୟ ତୁମ ବିନା ମୁଁ ଅଧା ତୁମ ବିନା ମୁଁ ଅଧା। ବାପା ତୁମେ ହିଁ ତ ଏକ ପ୍ରକୃତ ଯୋଦ୍ଧା। ସମସ୍ତଙ୍କୁ ପ୍ରଣାମ। ବହୁତ ବହୁତ ସାଧୁବାଦ ମୋ ଅପାଙ୍କୁ ନିଶ୍ଚୟ ଗୋଟେ ପଦ ରଖିବା ପାଇଁ ଅନୁରୋଧ କରି ବାପା ଶବ୍ଦ ସାର୍ଥକ ହେଉ ସବୁ ପିଲାମାନେ ନା କରନ୍ତୁ ଏତିକି ଆଶା କରିବି ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ଆଗେଇବା। ହ୍ୟାଲୋ ଆଜି ଆମ ବହୁତ ହ୍ୟାଲୋ ଜଣ ହ୍ୟାଲୋ ଆଜ୍ଞା ଭାଇ ଏବଂ ନମସ୍କାର। ଦେହ ଅସୁସ୍ଥ ହତେ ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଆଜି କବିତାର ଶୀର୍ଷକ ହେଉଛି ମଣିଷ ଜୀବନ। ମଣିଷ ଜୀବନ ମରିଚିକା ସମ ଛାଇ ଆଲୁଅର ଖେଳ ବର୍ତ୍ତମାନ ଅଛି ବର୍ତ୍ତମାନ ନାହିଁ କେବେ ଆସିଯାଏ କାଳ। ମଣିଷ ମନର ଭାବନା ଅନେକ ଚଢି ଚାଲୁଥାଏ ସିଡ଼ି ହେଲେ ନିୟତିର ବିଚାର ଅଲଗା କେବେ ଦେବ ସେ କଚାଡ଼ି କେବେ ଦେବ ସେ କଚାଡ଼ି। ମଣିଷ ଚାହୁଁଛି ରାଜୁତି କରିବ ବହୁଦିନ ଯାଏ ରହି ସେପାଇଁ ସ୍ୱାର୍ଥର ବଶବର୍ତ୍ତୀ ହୋଇ ଖାଲି ଧନ ଉପୁଜଇଁ ପରିବାର ସାଥେ ଆନନ୍ଦେ ରହିବ ଘର ଦ୍ୱାର ଗାଡ଼ି କରି ଧନ ବଳେ ସର୍ବେ ନିଜର ହୋଇବେ ଖାତିରି ଯିବ ହିଁ ବଢ଼ି ଟେକିବା ଜାଣିଛି ତାର ଭାଗ୍ୟ ଡୋରି ଅଛି ବିଧାତା ହାତରେ ଟିକେ ଆଙ୍ଗୁଳିକୁ ତେଢ଼ା କରିଦେଲେ ମଣିଷର ଖେଳ ସରେ ସେ ମଣିଷର ଖେଳ ସରେ। ସୁନ୍ଦର ଚେହେରା ସୁନ୍ଦର ସମ୍ପଦ ସୁଖ ପରିବେଶ ନେଇ ଆପଣାର ପରିବାର ହସାଏ ସେ ସ୍ୱାର୍ଥ ସଙ୍ଗେ ସାଙ୍ଗ ହୋଇ ଜୀବନର ଗତି ନାନା ମୋଡ଼ ନିଏ ଉତ୍ଥାନ ପତନ ଦେଇ ରୋଗ ବୈରାଗ ଦୁଃଖ ଯନ୍ତ୍ରଣା କେତେ ଯେ ଗ୍ରାସ କରଇ ତାକୁ କେତେ ଯେ ଗ୍ରାସ କରଇ ହେଲେ ଯେବେ ଯାଏ ନିଶ୍ୱାସ ରହିବ ବଞ୍ଚିବାଟା ସୁନିଶ୍ଚିତ ସମୟର ତାଳେ ଜୀବନ ଚାଲିବ ଏହି ତ ଜୀବନ ତତ୍ତ୍ୱ। ଯଦି ସ୍ନେହ ଶ୍ରଦ୍ଧା ବିଞ୍ଚି ଚାଲିଥିବ ହୋଇବେ କେତେ ନିଜର ଗଲାବେଳେ ପଦେ ଆହତ କରିବେ ଦୁଃଖ ଆଣିବେ ମନର
ବାଃ, ଧନ୍ୟ ହେବି ଦାତା ଧନ୍ୟ ତୋର ସୃଷ୍ଟି ଧନ୍ୟ ନର କଳେବର କେବେ ହସାଉଛୁ କେବେ କନ୍ଦାଉଛୁ କେବେ ନେଉ ସାଥେ ତୋର କେବେ ପକାଉ ନର୍କର କର୍ମଫଳ ଦେଖି ତାର କର୍ମଫଳ ଦେଖି ତାର କର୍ମଫଳ ଦେଖି ତାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବହୁତ ଜଗନ୍ନାଥ। ଧନ୍ୟବାଦ କହିଲେ ଜୀବନର ସେଇଟା ସତ୍ୟଟାକୁ ସୁନ୍ଦର ଭାବରେ କବିତାରେ ଉତାରି ଦେଲେ। एक दिन बिक जाएगा माटी का मोल जग में रह जाएंगे प्यारे तेरे बोल। सତରେ ଆମେ ଦିନେ ଚାଲିଯିବା ନିଶ୍ଚୟ। ଏ ଯୋଉ ଆମେ ଲେଖୁଛୁ କି ଯାହା କରୁଛୁ ଏଇ ସ୍ମୃତି ସେଇ ସନ୍ତକ ଟିକକ ରହିଯିବ। ଆମେ ସମସ୍ତେ ଆସିଛୁ ଚାଲିଯିବା। ବହୁତ ସୁନ୍ଦର ସତ୍ୟର ଅବତାରଣା କଲେ। ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣେଇବି। ଏବେ ଆଗକୁ ଆଗେଇବି। ଜଗନ୍ନାଥ ଆପଣଙ୍କ ଚଲାପଥକୁ ସ୍ମିତ କରନ୍ତୁ ଏଇ ଅଳିକାରେ ଆଉ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ବି କାମନା କରେ। ଚାଲନ୍ତୁ ଆଜି ତ ବହୁତ କବିତା ଚାଙ୍ଗୁଡି ହସୁଛି କବି ମାନଙ୍କ ଗହଣରେ। ଆଉ ସାହିତ୍ୟିକ କବି ବନ୍ଧୁ ପରିବାର ମହକି ଉଠୁଛି କବି ମାନଙ୍କର ସୁନ୍ଦର କବିତାରେ। ଚାଲନ୍ତୁ ସ୍ୱାଗତ କରିବା ପ୍ରକାଶ ଭାଇଙ୍କୁ ତାଙ୍କ ସୁନ୍ଦର କବିତା ସହ। ଏ ସଂସାର ସୀମାହୀନ ଆଖି ପାଉନି ଅନେଇଲେ। ଠିକ ଯେପରି କଳା ମଚମଚ ପିଚୁ ସଡ଼କ ପରି ଲମ୍ବି ଯାଇଛି କୁଆଡୁ କୁଆଡକୁ ଦିଗନ୍ତ ବିସ୍ତାରୀ। ଶରୀର ରୂପକ ଭଙ୍ଗା ସ୍କୁଟରକୁ ଧରି ତେଲ ସରିବା ପର୍ଯ୍ୟନ୍ତ ଆମର ଜୀବନ ଯାତ୍ରା ଏହି ସଂସାର ରୂପୀ ପିଚୁ ସଡ଼କରେ। ମିଛ ମାୟା ମୋହ ଛନ୍ଦ କପଟ ଆଦିର ଜଙ୍କସନରେ ସ୍ୱାର୍ଥ ଅହଙ୍କାର ବାଦ ହିଂସା ଆତଙ୍କ ସୃଷ୍ଟିକାରୀ ଆସ୍ଥାନ ମେଲାଇ ବସିଛନ୍ତି। ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ପୁତ୍ର କନ୍ୟା ସବୁ ଲାଭ ପାଇଁ କେବଳ ଦୋକାନ କରି ବସିଛନ୍ତି। ଏହି ଦୋକାନୀ ମାନେ ପିତାମାତାଙ୍କୁ ଚିହ୍ନି ପାରନ୍ତିନି ଓ ଗ୍ରାହକ ଭଳିଆ ବ୍ୟବହାର କରନ୍ତି। ଏସବୁକୁ ଦେଖି ଦେଖି ଯୋଉମାନେ କବି ଯେମିତି ଏହି ସଂସାରର ପିଚୁ ସଡ଼କରେ ଅଜଣା ପଥିକଟିଏ ହୋଇଯାଇଛି। ଏଥିରେ ପୁଣି ଗାଈ ବାଛୁରୀ ଷଣ୍ଢ ପରି ଟ୍ରାଫିକ ପୋଲିସ ସମ ଜବରଦସ୍ତ ଗୁଣ୍ଡା ବଦମାସ ଦଲାଲି ବୋପାର ରାଜଗାଦୀ ପରି ରାଜୁତି କରି ନାଲି ଆଖି ଦେଖାଇ ସୁଖ ହଡପ କରି ନେଉଛନ୍ତି। ଏଇ ତ ସଂସାର। ଯଦି ଏହି ପିଚୁ ସଡ଼କରେ ଚାଲୁ ଚାଲୁ ଘଟଣା ଦୁର୍ଘଟଣା ଘଟେ ତେବେ ଏହି ସ୍ୱାର୍ଥୀ ଆପଣାଜନକ ଅଜଣାରେ ଛଟପଟ ନ ହୋଇ ପ୍ରାଣ ଛାଡିଯାଉ। ଯେମିତିକି ଡାକ୍ତରଖାନା ଯିବାକୁ ବି ନ ପଡୁ। ସେ ପରାନ୍ତେ ଆଉ ପୁନର୍ଜନ୍ମ ନ ନେଇ ମୁଁ କେମିତି ଏହି ସଂସାରର ଗତିବିଧିକୁ କେବଳ ଲକ୍ଷ୍ୟ କରିବା ନିମନ୍ତେ ପିଚୁ ସଡ଼କ କଡ଼ରେ ବୃକ୍ଷଟିଏ ହୋଇଯାଏ ଏବଂ ସକାଳରୁ ସଞ୍ଜ ଏହି ବିଚିତ୍ର ସଂସାରରେ ପକ୍ଷୀ କୁଜନ ଆନନ୍ଦରେ ଶୁଣି ଶୁଣି ସମୟ ସରିଯାଉ। ଜୟ ଜଗନ୍ନାଥ। ଆଜିର କବିତା ଆସରରେ ଏହିପରି ଭାବନା ନେଇ ପିଚୁ ସଡ଼କ କଡ଼ରେ ବସି ବସି ଭାବନା ରାଜ୍ୟରେ ବିହରଣ କରୁ କରୁ ଏହି କବିତାଟି ମୁଁ ଲେଖି ଦେଇଥିଲି ମୋର କଳ୍ପନା ମନରେ। ଏହା ଆପଣମାନଙ୍କ ଭଳି ଦିଗ୍ଗଜ ଶବ୍ଦଶିଳ୍ପୀ ମାନଙ୍କ ମନକୁ ଛୁଇଁବ କି ନାହିଁ ଜାଣେ ନା, ତେବେ ଉପସ୍ଥାପନା ତ ମୋତେ କରିବାକୁ ହିଁ ପଡିବ। ଏବେ ଆରମ୍ଭ କରୁଛି ମୋର କବିତା ଶୀର୍ଷକ ପିଚୁ ସଡ଼କରେ ଜୀବନ ଯାତ୍ରା। ପିଚୁ ସଡ଼କରେ ଜୀବନ ଯାତ୍ରା। ନିଆର ସମ୍ଭାବନାର ସ୍ୱରଟିଏ କେତେ ଘଟଣା ଛୁଇଁ ଲମ୍ବି ଯାଇଅଛି ଆଗକୁ ଆଗକୁ ଧୀରେ ଧୀରେ ସରୁ ହୋଇ। ଜୀବନଟା ଗୋଟେ ଭଙ୍ଗା ସ୍କୁଟରଟେ ପଥିକ ଇଞ୍ଜିନ ମୁହିଁ। କେତେ ଦୂର ଯିବି ଏ ପିଚୁ ସଡ଼କେ ତେଲ ଅଣ୍ଟିବ କି ନାହିଁ। ଦିଗ ହରା ମୁହିଁ କ୍ଲାନ୍ତ ପଥିକଟେ ପଥ ଦେଖି ଲାଗେ ଡର ଜଣା ନାହିଁ କେତେ ଖାଲ ଖମା ଅଛି ଅଜଣା ମୁଁ ଡ୍ରାଇଭର। ମିଛ ମାୟା ମୋହ ଛନ୍ଦ ଓ କପଟ ସବୁ ଗୋଟେ ଗୋଟେ ଛକ ସ୍ୱାର୍ଥ ଅହଙ୍କାର ଗର୍ବ ବାଦ ହିଂସା ଛକରେ କରେ ଆତଙ୍କ। ଭାଇ ବନ୍ଧୁ ଜ୍ଞାତି ସନ୍ତାନ ସନ୍ତତି କରନ୍ତି ଦୋକାନ ଘର। ପିତା ମାତା ସବୁ ଅଜଣା ଗ୍ରାହକ ମୁହିଁ ଅଚିହ୍ନା ପଥିକ। ସଂସାରରେ ଏହି ପିଚୁ ସଡ଼କଟି ସାଥୀ ମୋର ସହ ଯାତ୍ରୀ ଦୌଡୁଥାଏ ସେ ମୋ ସ୍କୁଟର ସାଥେ ହେଉ ବା ଦିନ କି ରାତି। ଅଧିକାର କରି ଗାଈ ଓ ବାଛୁରୀ ଷଣ୍ଢ ସାଥେ ଜଗି କରି ରହିଛନ୍ତି ସତେ ବୋପାର ରାଜୁତି ଟ୍ରାଫିକ ପୋଲିସ ପରି। ଜୀବନ ଯାତ୍ରାର ପିଚୁ ସଡ଼କରେ ଏମାନେ ଷଣ୍ଢ ଟାଉଟର ଦଲାଲି ଗୁଣ୍ଡାଗିରି ଦୁଷ୍କର୍ମ ଓ ଚୋରି ସବୁ ବେପାର ତାଙ୍କର। ସଂସାରର ଏହି ପିଚୁ ସଡ଼କରେ କେତେ ଅଛି ମୋଡ଼ ବାଙ୍କ ଠିକଣା ଗନ୍ତବ୍ୟ ସ୍ଥାନ ତ ଅଜଣା ପଥ ବଣା ମୁଁ ପଥିକ। ଯୁଆଡ଼ିକି ନେବ ଏ ସଡ଼କ ପଥ ସେଇ ମୋ ଗନ୍ତବ୍ୟ ସ୍ଥଳ। ପୁରୁଣା ଇଞ୍ଜିନ ଭଙ୍ଗା ସ୍କୁଟରରେ ଚାଲେ ରଖି ତାଳମେଳ। କେବେ ଯଦି ଘଟେ ବାଟରେ ଘଟଣା ଅବା କେଉଁ ଦୁର୍ଘଟଣା ନ ହୋଇ ଛଟପଟ ପ୍ରାଣ ଛାଡୁ ଘଟ ନ ଯାଇ ଡାକ୍ତରଖାନା। ସେ ପିଚୁ ସଡ଼କେ ଯାଏ ମୁଁ ସଡ଼କେ ନ ଖୋଜି କେଉଁ ଆପଣା। ସରୁ ମୋ ଅବଧି ହେଉ ମୋ ସମାଧି ସେଇ ମୋ ଶେଷ ଠିକଣା।
ରହେ ଉପରାନ୍ତେ ହୋଇ ମୁଁ ବୃକ୍ଷଟେ ସେ ପିଚୁ ସଡ଼କ ଧାରେ ସରି ଯାଉ ବେଳ ସକାଳର ସଞ୍ଜ ଅଣ୍ଡଜ ମଧୁକୁଜନରେ ଅଣ୍ଡଜ ମଧୁକୁଜନରେ। ଜୟ ଜଗନ୍ନାଥ। ମୋର ଆଜି କବିତା ମୋର କବିତାଟି ବି ମଧ୍ୟ ଏକ ନିଆରା କବିତା। କବିତାର ଶୀର୍ଷକ କବିତା ପାଇଁ ଆମେ। କବିତାର ଶୀର୍ଷକ କବିତା ପାଇଁ ଆମେ। ଏକ ନିଆରା ଢଙ୍ଗରେ ପ୍ରୟାସ ମୋର କେତୋଟି ସ୍କେଚ ସହ ଏ କବିତାଟି। ମୋ ପାଇଁ ତୁମେ, ସେ ତୁମେ ବ୍ରାକେଟ ଭିତରେ ବନ୍ଧୁ ହେଇପାରେ ଅବା ପ୍ରେମିକ ହେଇପାରେ। ମୋ ପାଇଁ ତୁମେ, ତୁମ ପାଇଁ ମୋ କବିତା ଆଉ କବିତା ପାଇଁ ଆମେ। ମୋ ପାଇଁ ତୁମେ, ତୁମ ପାଇଁ ମୋ କବିତା ଆଉ କବିତା ପାଇଁ ଆମେ। ପଦେ ପଦେ ଅଭିମାନରୁ ଆମ ପରିଚୟ, ପୁଣି ଅଭିଯୋଗ, ଆଉ ପରେ ପରେ ମୋର ଏଇ କବିତା। ହେଉ ଅବା ଅଭିନୟର, ଛଳନାର, ପ୍ରତାରଣାର, ହେଲେ ସେସବୁର ପ୍ରେରଣାରୁ ସୃଷ୍ଟି ମୋର ଏଇ କବିତା। ଏ କବିତା ପ୍ରେମରୁ, ଏ କବିତା ଛଳନାରୁ, ଏ କବିତା ପ୍ରତାରଣାରୁ, ତଥାପି ଶାନ୍ତି ଦିଏ ମୋତେ ଏ କବିତା। ସବୁଜିମା ଭରିଦିଏ ମୋ ମନ ଗାଲିଚାରେ। ଏ କବିତା ଉଜ୍ଜୀବିତ କରେ ବାଲ୍ୟ ଚପଳାମି। ତମ ସହରଟା ଯେତେବେଳେ କ୍ୱାରେଣ୍ଟାଇନ୍ ଭିତରେ ବନ୍ଦୀ ଥିଲା, ସେତେବେଳେ 50 ଡିଗ୍ରୀ ତାତି ଭିତରେ ବି ମୁଁ ତମକୁ ଶ୍ରାବଣୀ ଜୁଆରରେ ଭିଜେଇ ଦେଉଥିଲି କବିତାର ଗଜଲ ଗାଇ। ଭାରି ଓଦା ଓଦା ପଣ ଥିଲା ତମ ଆଖି ଲାଜରେ, ଭାବପ୍ରବଣତାରେ, ଆଉ ଭବିଷ୍ୟତର ସୁନେଲି ସ୍ୱପ୍ନରେ। ପୁଣି ଟିକ୍ ଟିକ୍ ଶବ୍ଦ ଶୁଭୁଥିଲା ତୁମ ହୃଦୟ ଦରଜାରେ, ଆମ ସ୍ୱପ୍ନରେ। ମନମତାଣିଆ ଶବ୍ଦ ସବୁ ଆମକୁ ବିଭୋର କରେ, ଆକର୍ଷିତ ହୁଏ ମୁଁ ଆଉ ତୁମେ ବି। ଗୋଡ଼ି ଭଳି ଗଡ଼ିଗଲା ସମୟ, ସେଇ ଗଡ଼ାଣିରେ ଦୁଇ ଦିଗକୁ ଦୁହେଁ ପ୍ରବାହିତ ହେଉଥିଲେ, ଆଉ ମିଳନର ବାସ୍ନା ଅସମ୍ଭବ ହେତୁ ବଞ୍ଚିବାର କଳାକୁ ଭରସା କରି ଲେଖି ଚାଲିଲି କବିତା, ଗଳ୍ପ, ଉପନ୍ୟାସ, ଆହୁରି କେତେ କ'ଣ। ମୋ କବିତାର ନାୟକ ତୁମେ, ମୋ କବିତାର ନାୟକ ତୁମେ, ଗଳ୍ପର ନାୟକ ତୁମେ। ମୋ କବିତାର ନାୟକ ତୁମେ, ଗଳ୍ପର ନାୟକ ତୁମେ, ଆଉ ମୋ ଉପନ୍ୟାସର ରହସ୍ୟ ବି ତୁମେ ଥିଲ। ହେଲେ ସେସବୁର ସମାପ୍ତିରେ ପୂର୍ଣ୍ଣତା ନଥିଲା। ତଥାପି ରଚନାରେ ଶାନ୍ତି ଥିଲା, କାହିଁକି ନା ପ୍ରତ୍ୟେକ ଶବ୍ଦରେ ଥିଲ ତୁମେ ଆଉ ତୁମେ। ତୁମେ ମୋ କବିତା, ମୋ ପାଇଁ ତୁମେ, ତୁମ ପାଇଁ ମୋ କବିତା, ଆଉ କବିତା ପାଇଁ ଆମେ ଦୁହେଁ। ସ୍କେଚ 2 ଟିକେ ମୁଁ ଅନୁରୋଧ କରିବି ସମସ୍ତେ ଧୈର୍ଯ୍ୟର ସହ। ମୁଁ ଭାବୁଥିଲି ଶେଷରେ ପଢ଼ିବି ବୋଲି, ଯେହେତୁ ମୋର ବଡ଼ କବିତା ମୁଁ 5ଟି ସ୍କେଚ ରଖିଛି। ମୁଁ ଅନୁରୋଧ କରିବି ଧୈର୍ଯ୍ୟର ସହ ମୋ କବିତାକୁ ଶୁଣିବେ। ସ୍କେଚ 2, ସ୍କେଚ 2ରେ ରହିଛି, ମୁଁ ବ୍ରାକେଟରେ ରଖିଛି ମଧୁର ମହକ, ମହକ ମଧୁର ଶବ୍ଦ। ଗର୍ଭଧାରଣ କରିଥିଲ ତୁମେ, ଗର୍ଭରେ ଥିଲି ମୁଁ ବଢ଼ୁଥିଲି ହେଲେ ତୁମେ ଖାଉଥିଲ। ମୁଁ ବିଚରଣ କରୁଥିଲି, ଯନ୍ତ୍ରଣା ତୁମେ ସହୁଥିଲ। ସେଇ ଯନ୍ତ୍ରଣା ଭିତରେ ତୁମେ ଗାଉଥିଲ କବିତାର କେତେ କେତେ ମନମତାଣିଆ ପଂକ୍ତି, ଯାହାକୁ ଆଖି ପଲକରେ ରଚନା କରି ଗାଇ ଚାଲିଥାଅ ବିନା କାଗଜ ଆଉ କଲମରେ, ପରମ ଆନନ୍ଦରେ, ପରମ ଶାନ୍ତିରେ, ଟିକେ ଟିକେ ମୋତେ ଆଉଁସି ଦେଇ। ହେଲେ ମୁଁ ତ ଖୁସି ହେଉଥିଲି ପରମ ବ୍ରହ୍ମଙ୍କ ସହ ଭାବ ରଖି। ଗୋଡ଼ ହାତ ଛାଟି ମୋର ଭାବକୁ ପ୍ରକଟ କରୁଥିଲି ତାଙ୍କ ପ୍ରେମରେ। କିନ୍ତୁ ତୁମେ ଗୋଇଠା ମାଡ଼ ଖାଇ ମଧ୍ୟ ମୋ ରୂପକୁ ମନ କାନଭାସରେ ଆଙ୍କି, ଯନ୍ତ୍ରଣାକୁ ଅନୁଭବୀ ଧନମୋର ବୋଲି ବିଭୋର ହେଉଥିଲ ମାୟା ବନ୍ଧନରେ। ଶୁଣୁଥିଲି ଗର୍ଭରୁ ତୁମ କବିତା, ଶୁଣିଲି କୋଳରେ ତୁମ କବିତା, ଦେଖିଲି ତୁମକୁ, ତୁମ ମିଠାପଣକୁ। ଜହ୍ନକୁ ମାମୁଁ ହେବାର ଗୀତରେ ଭିଜିଲି, ମାଟିକୁ ଛୁଇଁ ପାଟି ଖୋଲିଲି, ହାତ ଗୋଡ଼ ଛାଟି ଖେଳିଲି, ଲେଖିଲି ମୋ ମା ସବୁଠୁ ଶ୍ରେଷ୍ଠ କବିତା, କବିତାର ଆରମ୍ଭ ମା, ଆଉ ଜୋରରେ କହିଲି ହେ ମା, ମୋ ପାଇଁ ତୁମେ, ତୁମ ପାଇଁ ମୋ କବିତା, ଆଉ କବିତା ପାଇଁ ଆମେ ଦୁହେଁ। ସ୍କେଚ 3, ବନ୍ଧୁ। ତୁମ ଗାଁରେ ସୂର୍ଯ୍ୟ ଉଇଁଲେ ଖରା ପଡ଼େ ଆମ ଗାଁରେ। ତୁମ ଗାଁରେ ସୂର୍ଯ୍ୟ ଉଇଁଲେ ଖରା ପଡ଼େ ଆମ ଗାଁରେ। ତୁମ ଗାଁରେ ସଞ୍ଜ ଘଣ୍ଟ ବାଜିଲେ ଧୂପ ଜୁଣା ଗୋଗଳରେ ମହ ମହ ହୁଏ ଆମ ଠାକୁର ଘର। ତୁମ ଗାଁରେ ମେଘ ଉଠେଇଲେ କାଗଜ ଡଙ୍ଗା ଭାସେ ଆମ ଗାଁ ଦାଣ୍ଡରେ। ତୁମ ହୃଦୟର ଟିକ୍ ଟିକ୍ ସ୍ପନ୍ଦନରେ ତାନପୁରା ଝଙ୍କୃତ ହୁଏ ମୋ ହୃଦୟରେ। ତୁମ ମୋ ଭିତରେ ସମ୍ପର୍କ ଯାହା ବି ହେଉ, ପଖାଳ ଖିଆଯାଏ ଗୋଟିଏ କଂସାରେ। ତୁମ ଗାଁ ଗୋହିରୀ ସବୁବେଳେ ପଚାରୁଛି ତୁମ କଥା। ଗାଁ ଶେଷ ମୁଣ୍ଡ ବରଗଛ ଖୋଜୁଛି ଆମ ଅସ୍ତିତ୍ୱ। ସାଇକେଲ ଟାୟାରକୁ ଗାଡ଼ି କରି ଏବେ ବି ମୁଁ ଗଡ଼େଇ ଚାଲିଛି ତୁମ ଗାଁ ଆଡ଼େ। ଆଜି ତୁମେ କେଉଁ ଏକ ଅଜଣା ସହରର ଆଲିଶାନ ବଙ୍ଗଳାରେ ସତ, ହେଲେ ମୋ ମନ ଝୁରୁଥାଏ ଆଉ ତୁମ ଦୁଇ ଆଖିକୁ ଦେଖିବାକୁ। ବିରହ ବେଦନାରେ ଗାଇ ଚାଲେ କବିତା ପଂକ୍ତି ପରେ ପଂକ୍ତି, ଲେଖି ଚାଲେ ଶବ୍ଦକୁ ଶବ୍ଦ ସହ, ଲେଖି ଚାଲେ ଶବ୍ଦକୁ ଶବ୍ଦ ସହ ମିଶାଇ
ଠିକ୍ ତୁମ ପାଦ ସହ ପାଦ ମିଶେଇ ଚାଲିବା ଭଳି। ଦେଖ ବନ୍ଧୁ ଲେଖିଛି ତୁମ ପାଇଁ ଅପଢ଼ା କବିତା, ଅସରା ପଦ ରଖିଛି ଅଦେଖା ସାଇତା, ମମତାର ମୁଦଦିଆ ହୃଦୟଟେ। ହେ ବନ୍ଧୁ ତୁମ ପାଇଁ, ହେ ବନ୍ଧୁ ମୋ ପାଇଁ ତୁମେ, ତୁମ ପାଇଁ ମୋ କବିତା, ଆଉ କବିତା ପାଇଁ ଆମେ ଦୁହେଁ। ସ୍କେଚ୍ 4। ତୁମ ହାତର ସ୍ପର୍ଶ ପୂର୍ବରୁ, ତୁମ ନାମ ସ୍ପର୍ଶ କରିଲି ମୁଁ ଯେବେ, ଅଦ୍ଭୁତ ଶିହରଣରେ ଶିହରିତ ହୋଇ ବିଚରଣ କରିଥିଲି ଅଲଗା ଆକର୍ଷଣ ଦୁନିଆ ଭିତରେ। ମୋ ଦୁଇ ବାହୁ ପାଖରେ ତୁମ ବାହୁ ବନ୍ଧନରେ ଥାଇ ଅଗ୍ନିକୁ ଖଇ ବିଞ୍ଚିବା ବେଳେ ଅନୁଭବ କଲି ଏକ ଦେବତାଙ୍କ ଆଶୀର୍ବାଦ। ଶୂନ୍ୟ ସିନ୍ଥି ପୂର୍ଣ୍ଣ କରି, ଶୂନ୍ୟ ହସ୍ତ ସୁନ୍ଦର କରି, ଶେଷରେ ନାରୀ ଜନ୍ମର ସାର୍ଥକତା ପାଇ ଶୂନ୍ୟକଳ ପୂର୍ଣ୍ଣ କଲ ତୁମେ। ମାଗିବା ଆଗରୁ, ଖୋଜିବା ଆଗରୁ, ବୁଝିବା ଆଗରୁ ମନବାଞ୍ଛା ପୂର୍ଣ୍ଣ ହୁଏ ମୋର, ତୁମେ ପାଖେ ପାଖେ ଥିଲେ। କୋଟି ଜନ୍ମର ତପସ୍ୟାର ଫଳ ତୁମେ, ତୁମେ ଅୟୁତ ଜନ୍ମର ସାଥୀ, ତୁମେ ମୋ ପ୍ରେମ, ତୁମେ ମୋ ସ୍ୱପ୍ନ, ତୁମେ ମୋ ସତ୍ୟ, ତୁମେ ମୋ ବାସ୍ତବ। ତୁମକୁ ନେଇ ମୁଁ ମଞ୍ଚ ଗଢ଼େ, ତୁମକୁ ନେଇ ମଞ୍ଚରେ ଥାଏ, ତୁମକୁ ନେଇ ମୋ ଗଳ୍ପ, ନାଟକ, କବିତା ଖାତା ପରେ ଖାତା ସରିଯାଏ କେବଳ ତୁମ ପାଇଁ ଆଉ ତୁମ ପାଇଁ। ତୁମେ ମୋ ପୂର୍ଣ୍ଣତା, ତୁମେ ମୋ କବିତା, ମୋ ସୃଷ୍ଟିର ପ୍ରତ୍ୟେକ ଶବ୍ଦ ଛୁଇଁ ଛୁଇଁ ଯାଏ ତୁମକୁ। ମୋ ପାଇଁ ତୁମେ, ତୁମ ପାଇଁ ମୋ କବିତା, ଆଉ କବିତା ପାଇଁ ଆମେ ଦୁହେଁ। ସ୍କେଚ୍ 5 ଆଉ ଶେଷ ସ୍କେଚ୍ ଏଇଟା। ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଅନୁଭବେ ତୋ ଅସ୍ତିତ୍ୱ। ଏ ଦୁଇ ନୟନ ଏକଡ଼େ ସେକଡ଼େ ଅଣ୍ଡାଳି ଅଣ୍ଡାଳି ଦେଖୁଥାଏ ତୋର ଚକାଚକା ଆଖି। ଦେଖୁଥାଏ ଘଡ଼ିକି ଘଡ଼ି ବଦଳିବା ବେଶ, ଝରି ପଡ଼ୁଥାଏ ଦୟଣ ତୁଳସୀ, ମୋ ଅଗଣାତ ମହକିଯାଏ ଅଗରୁ ଚନ୍ଦନରେ। ମୋ ଅଗଣାତ ମହକିଯାଏ ଅଗରୁ ଚନ୍ଦନରେ, ନୟନ ମୁଦ୍ରିତରେ ସବୁ ଦେଖୁ ଦେଖୁ ଖୋଲିଯାଏ ମୋର ଦୁଇ ନୟନ। ପାଗଳ ଭଳି ତୋତେ କୁଣ୍ଢେଇ ଧରିବାକୁ, କାହିଁ ଗଲ ଶ୍ୟାମଘନ, କାହିଁ ଗଲ ଶ୍ୟାମଘନ ବୋଲି ଏପଟ ସେପଟ ଖୋଜୁଥାଏ। ହେଲେ ହେ ନଟିଆ, ହଟିଆ, କପଟିଆ, ତୁ ତ ବଡ଼ ଦେଉଳରେ ରତ୍ନ ସିଂହାସନ ଉପରେ ବସି ଜଗତକୁ ଦେଖୁ ଦେଖୁ ହସୁଥାଉ କୁଟିଳ ହସ। 56 ଭୋଗ ଭିତରେ, 60 ପଉଟି ଭିତରେ, ଭକତର ଗହଳ ଚହଳ ଭିତରେ, ଠେଲାପାଲା ଭିତରେ, ଜୟ ଜଗନ୍ନାଥ ଧ୍ୱନିରେ ତୁ ଆଉ କାହାକୁ ଖୋଜୁଥାଉ। ତୋ ପଣ୍ଡା, ତୋ ସେବକ, ତୋ ଭକତ, ତୋ ବଡ଼ଦାଣ୍ଡ, ତୋ କଳାହାଟ ଦ୍ୱାର, ତୋ 22 ପାହାଚ, ତୋ ସିଂହ ଦ୍ୱାର, ତୋ କଳ୍ପବଟ, ତୋ ରୋହିଣୀ କୁଣ୍ଡ, ତୋ ଟଙ୍କ ତୋରାଣୀ ମୋ ପାଇଁ ବୋଧ ହୁଏ। ନା ଏମାନଙ୍କୁ ତୁ ମନା କରିଦେଇଛୁ। ମୋତେ ତୁ ଦେଖାଦେବୁ ନାହିଁ ବୋଲି ତୋର ପରା ଏତେ ନାଟ। ମୋ ଉପରେ ତୋ କରୁଣାର ଉଣା ବୋଧହୁଏ, ହେଲେ ଦୂରରୁ ଥାଇ ଫରଫର ଉଡ଼ୁଥାଏ ପତିତ ପାବନ, ମୋତେ ହାତ ଠାରି ଡାକେ, ସାନ୍ତ୍ୱନା ଦିଏ। ନା, ମୁଁ ଏଇଠି ଥାଇ ଦେଖି ଦେଖି ଅଭିମାନରେ ଯାଉଛି ଫେରି ମୋ ଗାଁକୁ। ଶ୍ରଦ୍ଧା ଥିଲେ ଆସିବୁ ତୁ, ଶୁଣିବୁ ମୋ କବିତା, ତୋ ପାଇଁ ମୋ ଓଠରୁ ଝରୁଥିବା ସମର୍ପିତ ଶବ୍ଦ ସବୁ ଶୁଣିବୁ ଟିକେ। ବେଳ ଅବେଳରେ ଲେଖି ଚାଲିଛି କବିତା, ତୋ ପାଇଁ ମୋ କବିତା। ନା ମୁଁ କବି, ନା ମୁଁ ଭାବୁକ, ଲୋଡ଼ା ନାହିଁ ମୋର ମାନ ସମ୍ମାନ, ଲୋଡ଼ା ନାହିଁ ମୋର ପଦ ପଦବୀ, ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି, କେବଳ ତୋ ପଦଯୁଗଳ ଦର୍ଶନରେ ମୋର ସବୁକିଛି ପ୍ରାପ୍ତି। ଆଜି ପ୍ରେମିକକୁ ମୋ ପ୍ରେମ ଅଲୋଡ଼ା, ବନ୍ଧୁକୁ ମୋ ବନ୍ଧୁତ୍ୱ ଅଲୋଡ଼ା, ବିବାହ କରି ପରଘରୀ ହୋଇ ମା ପାଖରୁ ବହୁ ଦୂରେ, ଭାଜ୍ୟ ଭାଜକ ଭାଗଫଳ ଭିତରେ ଭାଗଶେଷ ମୁଁ ଖୋଜୁଛି ଆଉ ଖୋଜି ଚାଲୁଛି। ହେ ଜଗଦାନନ୍ଦ ଜଗଦୀଶ୍ୱର, ହେ ସ୍ୱାମୀ ମୋର, ମୋ ପାଇଁ ତୁମେ, ତୁମ ପାଇଁ ମୋ କବିତା, ଆଉ କବିତା ପାଇଁ ଆମେ ଦୁହେଁ। ମୋ ପାଇଁ ତୁମେ, ତୁମ ପାଇଁ ମୋ କବିତା, ଆଉ କବିତା ପାଇଁ ଆମେ ଦୁହେଁ। ଜୟ ଜଗନ୍ନାଥ, ଏଇ ଜୟ ଜଗନ୍ନାଥ। କବିତା ପଛରେ ରହିଥିଲେ ହେଇଥାନ୍ତା କି ନିଆରା ବାସ୍ନା ଭରା କବିତା। ପ୍ରତ୍ୟେକ ସ୍କେଚରେ ବହୁତ ସୁନ୍ଦର ସୁନ୍ଦର ଭାବ ଥିଲା। ମୁଁ କେବଳ ଗୋଟିଏ ଆପଣଙ୍କ ପାଇଁ ଦି ଚାରିଟା ଧାଡି ଲେଖିଛି। ଲୁହ ଭିଜା ମୋ କବିତା କେବଳ ତୁମ ପାଇଁ, ତୁମେ କିନ୍ତୁ ପଢନା। ରାତି ଯାଏ ପାଇ ଜହ୍ନ ଯାଏ ଶୋଇ, ସକାଳଟା ରାତି ଯାଏ ପାଇ ଜହ୍ନ ଯାଏ ଶୋଇ, ଆକାଶଟା ହାଇ ଭାଙ୍ଗେ, ସକାଳଟା ହସେ ସୂର୍ଯ୍ୟଙ୍କ ନୂଆ ଆଭାରେ। ମୋ ଦୁଃଖ ସେମିତି ରୁହେ ଜଗନ୍ନାଥ, ତୁମେ ଅଛ ବୋଲି ତ ମୁଁ ଅଛି, ଆଉ ତୁମେ ଅଛ ବୋଲି ତ ମୋ କବିତା ଅଛି। ଆପଣଙ୍କର ସୁନ୍ଦର ମହକିତ କବିତା ପାଇଁ ବହୁତ ବହୁତ ସାଧୁବାଦ ଜଣେଇବି। ଜଗନ୍ନାଥ ଆପଣଙ୍କ ଚଲାପଥ ପୁଷ୍ପିତ କରନ୍ତୁ, ଏହି କାମନା ରଖିବି। ଚାଲନ୍ତୁ ଏଇ ମହକ ଭରା କବିତା ପରେ ଚାଙ୍ଗୁଡିରେ ଆହୁରି ବହୁତ କବିତା ଅଛି, କିଛି ବ୍ୟସ୍ତ ହବାର ନାହିଁ। ଚାଲନ୍ତୁ କବିଙ୍କୁ ସ୍ୱାଗତ କରିବା। ତାଙ୍କ କବିତାରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଅନୁପମା ଭଉଣୀକୁ ସେ ତାଙ୍କ ସୁନ୍ଦର କବିତାଟି ପରିବେଷଣ କରନ୍ତୁ। ଜୟ ଜଗନ୍ନାଥ।
ଆଶାରରେ ଥିବା ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆଜି ଗୋଟେ ଭଜନଟିଏ ଲେଖିଛି ଏଇ ଜଗନ୍ନାଥ ମନ୍ଦିରରୁ ଆସିଲା ପରେ। ସତେ କି ବୋଧି ରହିଲୁ କାଳିଆରେ, ସତେ କି ବୋଧି ରହିଲୁ, ଯେତେ ମୁଁ ଡାକିଲି ଦେଉଳ ଦୁଆରେ, ମୋ ଡାକକୁ ନ ଶୁଣିଲୁ କାଳିଆରେ, ସତେ କି ବୋଧି ରହିଲୁ, ଯେତେ ମୁଁ ଡାକିଲି ଦେଉଳ ଦୁଆରେ, ମୋ ଡାକକୁ ନ ଶୁଣିଲୁ କାଳିଆରେ, ସତେ କି ବୋଧି ରହିଲୁ। ପତିତ ପାବନ ବାନା ଉଡାଉଛୁ, ପତିତ ଗୁହାରି କିମ୍ପା ନ ଶୁଣୁଛୁ, ମୁଁ ଜଣେ ପତିତ ଆସିଛି ତୋ ପଥି, ମୁଁ ଜଣେ ପତିତ ଆସିଛି ତୋ ପଥି, ଏଡ଼ିକି ନିର୍ଦ୍ଦୟ ହେଲୁ କାଳିଆରେ, ସତେ କି ବୋଧି ରହିଲୁ, ଯେତେ ମୁଁ ଡାକିଲି ଦେଉଳ ଦୁଆରେ, ମୋ ଡାକକୁ ନ ଶୁଣିଲୁ କାଳିଆରେ, ସତେ କି ବୋଧି ରହିଲୁ। ଶ୍ରୀକ୍ଷେତ୍ରେ ରହି ଲଗାଇଛୁ ଲୀଳା, ଆହେ ମୋର ଚକାଡୋଳା, ମୁଁ ଜଣେ ଭକତ ବସିଛି ଦୁଆରେ, କରୁଛୁ କାହିଁକି ହେଳା କାଳିଆରେ, ସତେ କି ବୋଧି ରହିଲୁ କାଳିଆରେ, ସତେ କି ବୋଧି ରହିଲୁ, ଯେତେ ମୁଁ ଡାକିଲି ଦେଉଳ ଦୁଆରେ, ମୋ ଡାକକୁ ନ ଶୁଣିଲୁ କାଳିଆରେ, ସତେ କି ବୋଧି ରହିଲୁ। ଭକତର ଭାବ ଭକତକୁ ତୋ ଡାକିନେ ହଟ ହଟା କରୁ କାହିଁ, ମୋ ଡାକ କଣ ତୋ କନେ ଦୂରୁ ଶୁଭୁ ନାହିଁ କାଳିଆରେ, ସତେ କି ବୋଧି ରହିଲୁ କାଳିଆରେ, ସତେ କି ବୋଧି ରହିଲୁ। ଭକତର ଭାବ ଶୁଣି ପାରୁ ବୋଲି, ଭାବ ବିନୋଦିଆ ଠାକୁର, ସବୁ ତ ଶୁଣୁଛୁ ସବୁ ତ ଜାଣୁଛୁ, କାହିଁକି କରୁଛୁ ଅନ୍ତର କାଳିଆରେ, ସତେ କି ବୋଧି ରହିଲୁ କାଳିଆରେ, ସତେ କି ବୋଧି ରହିଲୁ, ଯେତେ ମୁଁ ଡାକିଲି ସତେ କି ବୋଧି ରହିଲୁ। ସୁଯୋଗ ଦେବେ ମୋ କବିତା କହିବି। କବି ଓ କବୟିତ୍ରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି ଭଉଣୀ ମୋର, ନାମଟି ତାଙ୍କର ପ୍ରଣତୀ ମହାପାତ୍ର। ଜନ୍ମ ତାଙ୍କର ଅଟେ ଯାଜପୁର, ଶାଶୁଘର ବାଲେଶ୍ୱର। ସାହିତ୍ୟିକ କବିବନ୍ଧୁ ପରିବାର ପ୍ରତି ତାଙ୍କର ଭାରି ଆଦର। ପଢ଼ିବାକୁ ଶୁଣିବାକୁ ତାଙ୍କ କବିତା ଲାଗେ ଭାରି ସୁନ୍ଦର। ମଝିରେ ମଝିରେ ଭଜନ ତାଙ୍କର ଭାରି ସୁମଧୁର। ସାହିତ୍ୟିକ କବିବନ୍ଧୁ ପରିବାରର ଅଟନ୍ତି ମୁଖ୍ୟ ସମ୍ପାଦିକା। ସାହିତ୍ୟିକ କବିବନ୍ଧୁ ପରିବାରରୁ ମିଳୁଛି ଆମକୁ କେତେ ଶିକ୍ଷା।
ଯଶ କୀର୍ତ୍ତି ତାଙ୍କର ଦିନକୁ ଦିନ ବଢ଼ୁଥାଉ। ସବୁ ଇଚ୍ଛା ତାଙ୍କର ପୂରଣ କରନ୍ତୁ ମହାବାହୁ। ଗୁଗୁଲ ମିଟ୍ ସାହାଯ୍ୟରେ ବେଳେବେଳେ ଚାଲେ କବିତା ଆସର। ଗୀତା ଭାଗବତ ଶ୍ରବଣ ସାଙ୍ଗକୁ ପୁଣି ଅନୁଭବର ଠାକୁର। କେତେ କେତେ ପଣ୍ଡିତ ମଣ୍ଡଳୀଙ୍କୁ କରୁଛନ୍ତି ଏକତ୍ରିତ। ତାଙ୍କ ମସ୍ତିଷ୍କ ଭିତରେ ରହିଛି କେତେ ଯେ ବୁଦ୍ଧି ବିଚିତ୍ର। ପ୍ରତି ଶନିବାରରେ ପୁଣି ଚାଲେ ଏକପଦୀ ଆସର। କେତେବେଳେ କେଉଁ ପ୍ରୋଗ୍ରାମ ହେବ ସବୁ ଦାୟିତ୍ୱ ତାଙ୍କର। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଭାଷା ନାହିଁ ପାଖରେ ମୋର। ଧନ୍ୟବାଦ ଜଣାଇଦେବେ ରୀତା ଅପରାଜିତା ଭଉଣୀ ଆମର। ଏତିକିରେ କବିତାଟି ମୋର କରିଦେଲି ଶେଷ। ଭୁଲ ଥିଲେ ମୋତେ କ୍ଷମା କରିବେ, ନ ଧରିବେ ମୋର ଦୋଷ। ସେ ଜାଣିଛନ୍ତି କିନ୍ତୁ କେବେ ସୁନ୍ଦର କବିତା ଗଢି ଭେଟି ଦେଇନାହାନ୍ତି। ଏଇ ସୁନ୍ଦର ଭେଟି ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜଗନ୍ନାଥଙ୍କୁ ଦେଲି ଫୁଲ ଚନ୍ଦନ। ମୋ ବାପାଙ୍କୁ ଅନେକ ଅନେକ ଅଭିନନ୍ଦନ ଯେ ସୁନ୍ଦର କବିତାଟି ଦେଲେ ଲେଖି। ଆମ ମନ ହୋଇଗଲା ଅନେକ ଖୁସିରେ ଭରା। ବହୁତ ସାରା ସାଧୁବାଦ ଦେବି, ମତେ ଧନ୍ୟବାଦ ଦବାକୁ କହିଛନ୍ତି। ଆପଣଙ୍କୁ ବି ଦେଲି ବହୁତ ସାରା ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଧନ୍ୟବାଦ। ମୁଁ ଗୋଟେ ଭଜନ କହିବି ନା ସୁଯୋଗ ଦେବେ? କାଳିଆ ଠାକୁର, ଓଡିଆ ମନର ଓଡିଆ ପ୍ରାଣର ତୁମେ କାଳିଆ ଠାକୁର। ବିଜେ କରିଅଛ ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନ ପର। ରତ୍ନ ସିଂହାସନ ପର। ହାତ ନାହିଁ ଗୋଡ ନାହିଁ ଦାରୁ ଦିଅ। ହାତ ନାହିଁ ଗୋଡ ନାହିଁ ଦାରୁ ଦିଅ। ମୌନରେ ବସିଅଛ, ମୌନରେ ବସିଅଛ। ଚକା ଆଖି ମେଲାଇ ପ୍ରଭୁଏ। ଜଗତକୁ ଦେଖୁଅଛ, ଜଗତକୁ ଦେଖୁଅଛ। ଭକତର ବନ୍ଧୁ ଭକତ ବାନ୍ଧବ, ଭକତର ବନ୍ଧୁ ଭକତ ବାନ୍ଧବ। ତୁମେ ଭାବର ଠାକୁର, ତୁମେ ଭାବର ଠାକୁର। ଭକତ ଭାବରେ ବନ୍ଧା ହୋଇ ପ୍ରଭୁ, ଭକତ ଭାବରେ ବନ୍ଧା ହୋଇ ପ୍ରଭୁ। ଭକ୍ତକୁ କର ଉଦ୍ଧାର, ଭକ୍ତକୁ କର ଉଦ୍ଧାର। ଗଜ ଡାକ ଦେଲା ଆକୁଳେ ଜଳରେ, ଗଜ ଡାକ ଦେଲା ଆକୁଳ ଜଳରେ। ଚକ୍ରପେଶୀ ନକ୍ର ନାସିଲ, ଚକ୍ରପେଶୀ ନକ୍ର ନାସିଲ। କୁରୁସଭା ସ୍ଥଳେ କୋଟି ବସ୍ତ୍ର ଦେଇ ପାଞ୍ଚାଳିନ ମାନ ରଖିଲ, ପାଞ୍ଚାଳିନ ମାନ ରଖିଲ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଆକୁଳ ଡାକ ଶୁଣିଲ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଆକୁଳ ଡାକ ଶୁଣିଲ। ହସ୍ତିର ଗଳାରୁ ଘଣ୍ଟ ଛିଡିଗଲା, ହସ୍ତିର ଗଳାରୁ ଘଣ୍ଟ ଛିଡିଗଲା। ଘଣ୍ଟ ଘୋଡାଇ ରଖିଲ, ଘଣ୍ଟ ଘୋଡାଇ ରଖିଲ। 12 ମାସେ 13 ପରବ ତୁମରି, 12 ମାସେ 13 ପରବ ତୁମରି। ରଥଯାତ୍ରା ଅଟେ ସାର, ରଥଯାତ୍ରା ଅଟେ ସାର। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ। ହେଉଛ ତୁମେ ବାହାର, ହେଉଛ ତୁମେ ବାହାର। ମାଉସୀ ଗୁଣ୍ଡିଚା ମମତାରେ ବନ୍ଧା, ମାଉସୀ ଗୁଣ୍ଡିଚା ମମତାରେ ବନ୍ଧା। ମାଉସୀ ଘରକୁ ଯାଅ, ମାଉସୀ ଘରକୁ ଯାଅ। ଜନମ ବେଦୀରେ ନବଦିନ ଯାତ୍ରା, ଜନମ ବେଦୀରେ ନବଦିନ ଲୀଳା। କରି ପ୍ରଭୁ ଫେରିଥାଅ, କରି ପ୍ରଭୁ ଫେରିଥାଅ। ଜଗତ ଠାକୁର ବୋଲି ଉଡୁଥାଏ, ଜଗତ ଠାକୁର ବୋଲି ଉଡୁଥାଏ। ପତିତ ପାବନ ବାନା, ପତିତ ପାବନ ବାନା। ତେବେ କିଆଁ ପ୍ରଭୁ ଭକତଙ୍କ ପାଇଁ, ତେବେ କିଆଁ ପ୍ରଭୁ ଭକତଙ୍କ ପାଇଁ। ତୁମ ଡାକ ତୁମ କର୍ଣ୍ଣରେ ବାଜେନା, ତୁମ କର୍ଣ୍ଣରେ ବାଜେନା। ଅଧର୍ମ ଅନୀତି କରୁଛି ରାଜୁତି, ଅଧର୍ମ ଅନୀତି କରୁଛି ରାଜୁତି। ଧର୍ମ ପାଦରେ ବେଢି, ଧର୍ମ ପାଦରେ ବେଢି। ଧର୍ମରେ ଚାଲି ତୁମରି ଭକତ, ଧର୍ମରେ ଚାଲି ତୁମରି ଭକତ। ତଳେ ପଡେ ମୁହଁ ମାଡି, ତଳେ ପଡେ ମୁହଁ ମାଡି। ବାରେ ଦୟା କର କାଳିଆ ଠାକୁର, ବାରେ ଦୟା କର କାଳିଆ ଠାକୁର। ଜଗତର ଦୁଃଖ ହର, ଜଗତର ଦୁଃଖ ହର। ସବୁରି ପରାଣେ ଭରି ଦିଅ ପ୍ରଭୁ, ସବୁରି ପରାଣେ ଭରି ଦିଅ ପ୍ରଭୁ। ସ୍ନେହ ଶାନ୍ତି ସୁଧା ଝର, ସ୍ନେହ ଶାନ୍ତି ସୁଧା ଝର, ସ୍ନେହ ଶାନ୍ତି ସୁଧା ଝର। ଧନ୍ୟବାଦ। ବାଃ, ଅତି ସୁନ୍ଦର। କିଶୋର ବାବାଙ୍କୁ ତାଙ୍କ ମୁହଁରୁ ତାଙ୍କ କବିତାଟି ଶୁଣି ନେବା। ଧନ୍ୟବାଦ ମା। ଆଜିର ଏଇ କବିତାମୟ ସଞ୍ଜରେ ଆପଣମାନଙ୍କୁ ମୋର ସାହସୀତ ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର କବିତା ପାଠ। ମୋର କବିତାର ଶୀର୍ଷକ ହଉଛି ତଥାପି ମୁଁ ଓଡ଼ିଆ, ତଥାପି ମୁଁ ଓଡ଼ିଆ। ମୋ ନିଜକୁ ମୋତେ ଲାଜ ଲାଗୁଅଛି କହିବାକୁ ମୋତେ ଓଡ଼ିଆ। ମୋ ନିଜକୁ ମୋତେ ଲାଜ ଲାଗୁଅଛି କହିବାକୁ ମୋତେ ଓଡ଼ିଆ। ମହାକାଳ ଫଳ ହାତରେ ଧରି ମୁଁ କହୁଛି ଧରିଛି ନଡ଼ିଆ, କହୁଛି ଧରିଛି ନଡ଼ିଆ। ସଭା ସମିତିରେ ଭାଷଣ ଦିଅଇ, ସଭା ସମିତିରେ ଭାଷଣ ଦିଅଇ
ସତେଅବା ମଧୁସୂଦନ ସକାଳରୁ ସଞ୍ଜ ନିଜ ସୁଖ ପାଇଁ ରାତିରେ ଦେଖଇ ସପନ ମୁଁ ରାତିରେ ଦେଖଇ ସପନ। ବନ୍ୟା ବିପତ୍ତିରେ ଗୋପବନ୍ଧୁ ସିନା ବାଣ୍ଟୁଥିଲେ ଚୁଡ଼ା ଚାଉଳ, ଆଜି ମୁଁ ଓଡ଼ିଆ ବାତ୍ୟା ବିପତ୍ତିରେ ଲୁଣ୍ଠି ତୋଳେ ନିଜ ଦେଉଳ, ଲୁଣ୍ଠି ତୋଳେ ନିଜ ଦେଉଳ। ପର ଦୁଃଖ ଦେଖି ମୋ ବାପା ଅଜା, ପର ଦୁଃଖ ଦେଖି ମୋ ବାପା ଅଜା କାନ୍ଦୁଥିଲେ କୋହ ଉଠାଇ, ମୁଁ ତାଙ୍କ ପୁଅ ନାତି ହୋଇ ଆଜି ପରର ଦୁଃଖରେ ହସଇ, ପରର ଦୁଃଖରେ ହସଇ। ପାଠ ନ ପଢ଼ି ମୋ ପୂର୍ବ ପୁରୁଷ, ପାଠ ନ ପଢ଼ି ମୋ ପୂର୍ବ ପୁରୁଷ ଲେଖିଥିଲେ ଯେଉଁ କବିତା, ଗଣ୍ଡା ଗଣ୍ଡା ଡିଗ୍ରୀ ହାତେ ଧରି ମୋର ବୁଝିବାକୁ ନାହିଁ କ୍ଷମତା, ବୁଝିବାକୁ ନାହିଁ କ୍ଷମତା। ଓଡ଼ିଆ ହୋଇ ମୁଁ ଭାଗବତ ପଦେ ପଢ଼ିବାକୁ ଲାଗେ କାତର, ଓଡ଼ିଆ ହୋଇ ମୁଁ ଭାଗବତ ପଦେ ପଢ଼ିବାକୁ ଲାଗେ କାତର। ପୁଅକୁ ପଢ଼ାଏ ଇଂରାଜୀ ପାଠ, ପୁଅକୁ ପଢ଼ାଏ ଇଂରାଜୀ ପାଠ ଗୋଟିଏ ଶ୍ରେଣୀରେ 2 ଥର। ସୂର୍ଯ୍ୟ ମନ୍ଦିରର ବଡ଼ ଦେଉଳର କଳା କାରିଗରୀ ଶୈଳୀ ଦେଖି ମନେ ହୁଏ ଅତୀତର କଳି ଅଦିନେ ଯାଇଛି ମଉଳି। ମୋ ମାର ନାଁ ଶୁଣିଲେ ଐରୀ, ମୋ ମାର ନାଁ ଶୁଣିଲେ ଐରୀ ଗଣୁଥିଲା ଦିନେ ପ୍ରମାଦ। ସେଇ ମାର ମୁଁ ପୁଅ ହୋଇ ଆଜି, ସେଇ ମାର ମୁଁ ପୁଅ ହୋଇ ଆଜି କହିପାରୁନି ମୁଁ ମରଦ, କହିପାରୁନି ମୁଁ ମରଦ। ତଥାପି କହିବି ଓଡ଼ିଆ ପୁଅ ମୁଁ, ତଥାପି କହିବି ଓଡ଼ିଆ ପୁଅ ମୁଁ, ଏ ମାଟି ମୋହର ଜନନୀ। ତା ପାଇଁ ଯଦି ବା ଜୀବନ ବଜାଏ, ତା ପାଇଁ ଯଦି ବା ଜୀବନ ବଜାଏ, ଦୁଃଖିତ କେବେ ମୁଁ ହେବିନି, ଦୁଃଖିତ କେବେ ମୁଁ ହେବିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ବାବା। ବର୍ତ୍ତମାନର କଥା ଓ ଗାଥାକୁ କବିତାରେ ଉତାରି ଦେଇଛନ୍ତି। ସଭା ସମିତିରେ କହି ବୁଲୁଥାଏ ଗର୍ବରେ ମୁଁ ଓଡ଼ିଆ, କିନ୍ତୁ ପଦେ ଓଡ଼ିଆ କହିବାକୁ ଲାଜ ଲାଗେ, ଭାରି ଦୁଃଖ ଲାଗେ। ଏଇଭଳି ଓଡ଼ିଆଙ୍କ ପରିସ୍ଥିତିକୁ ଆପଣ ସୁନ୍ଦର ଭାବରେ ଶବ୍ଦରେ ଉତାରି ଦେଇଛନ୍ତି। ସବୁ ଓଡ଼ିଆ ନିଜର ମନୋଭାବ ବଦଳାନ୍ତୁ, ହୃଦୟର ସହିତ ବି ଓଡ଼ିଆ ନିଜର ମାଟି ମାଙ୍କୁ ଭଲ ପାଆନ୍ତୁ। ଆପଣଙ୍କର ସୁନ୍ଦର ବାସ୍ନାମୟ କବିତାଟି ପାଇଁ ବହୁତ ବହୁତ ସାଧୁବାଦ ଜଣାଇବି। ମୋ କବିତାର ଶୀର୍ଷକ ପାଣି। ପାଣି ପାଣି ଯେତେ ଚିତ୍କାର କରିଲେ ପାଣି ତ ମିଳିବ ନାହିଁ, ପାଣି ପାଣି ଯେତେ ଚିତ୍କାର କରିଲେ ପାଣି ତ ମିଳିବ ନାହିଁ, ଗଛ କାଟି ସବୁ ସଫା କରିଦେଲେ ବର୍ଷା ହୋଇବ କାହିଁ। ଜଳ ବିନା ଏଠି ଜୀବନଟା ସତେ, ଜଳ ବିନା ଏଠି ଜୀବନଟା ସତେ ବଞ୍ଚିକି ପାରିବ କୁହ, ଏମିତି ସମୟ ଆସିଯିବ ଦିନେ ପିଇବ ଆଖିର ଲୁହ, ପିଇବ ଆଖିର ଲୁହ। ଜଳର ସଞ୍ଚୟ ଅତ୍ୟନ୍ତ ଜରୁରୀ, ଜଳର ସଞ୍ଚୟ ଅତ୍ୟନ୍ତ ଜରୁରୀ, କର ନାହିଁ ଜମା ନଷ୍ଟ, ବୁନ୍ଦାଏ ଜଳ ବି ପାଇବା ପାଇଁକି ଭୋଗୁଥିବ ନାନା କଷ୍ଟ, ଭୋଗୁଥିବ ନାନା କଷ୍ଟ। ଗଛ ଥିଲେ ସିନା ବର୍ଷା ହୋଇବ, ଗଛ ଥିଲେ ସିନା ବର୍ଷା ହୋଇବ, ମିଳିବ ଆମକୁ ଜଳ, ଉପରକୁ ଚାହିଁ ବସିକି ରହିଲେ କାହୁଁ ବା ଫଳିବ ଫଳ, କାହୁଁ ବା ମିଳିବ ଫଳ। ଜଳ ଆୟୁ ବାୟୁ ବଞ୍ଚିବା ପାଇଁକି, ଜଳ ଆଉ ବାୟୁ ବଞ୍ଚିବା ପାଇଁକି ନିହାତି ଅପରିହାର୍ଯ୍ୟ, ସେଥିପାଇଁ ପରା ଗଛଟେ ବଞ୍ଚିବା ନିହାତି ଅଟଇ ଧାର୍ଯ୍ୟ, ନିହାତି ଅଟଇ ଧାର୍ଯ୍ୟ। ବେଳ ଥାଉ ଥାଉ ସଜାଗ ହୋଇବା ଜଳର ସୁରକ୍ଷା ପାଇଁ, ବେଳ ଥାଉ ଥାଉ ସଜାଗ ହୋଇବା ଜଳର ସୁରକ୍ଷା ପାଇଁ, ନଷ୍ଟ କରିବାନି ଜଳକୁ କେବେ ହେଁ ଗଛ ବି ଦେବା ଲଗାଇ, ଗଛ ବି ଦେବା ଲଗାଇ। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ, ସୁନ୍ଦର। ବର୍ତ୍ତମାନ କବିତା ଆସରରେ ଉପସ୍ଥିତ ସମସ୍ତଙ୍କୁ ଯଥାମାନ୍ୟ ମୋର କବିତା ଶୀର୍ଷକ ସହାୟ ହୁଅ ସାୟାହ୍ନେ। ସହାୟ ହୁଅ ସାୟାହ୍ନେ, ସଞ୍ଜ ଆସିଗଲେ ତୋ ମନ୍ଦିରରୁ ସଞ୍ଜ ଘଣ୍ଟା ତୋର ଶୁଭେ, ସଞ୍ଜ ଆସିଗଲେ ତୋ ମନ୍ଦିରରୁ ସଞ୍ଜ ଘଣ୍ଟ ତୋର ଶୁଭେ, ମୋ ଜୀବନ ସଞ୍ଜେ ମୋ ମନ ମନ୍ଦିରୁ ତୋ ନାମ କାଳିଆ ଶୁଭେ, ତୋ ନାମ କାଳିଆ ଶୁଭେ, ତୋ ନାମ କାଳିଆ କାନରେ ବାଜିଲେ କଳୁଷ ନାଶ କରିବ, କି କାରଣେ ଆଉ କାହା ନାମଟିକୁ ଅକିଞ୍ଚନଟି ଜପିବ,
ଅକିଞ୍ଚନଟି ଜପିବ। ସକାଳେ ଡାକିଲି ତୋତେରେ କାଳିଆ, ସକାଳେ ଡାକିଲି ତୋତେରେ କାଳିଆ, ଡାକିଲି ବି ଅପରାହ୍ନେ, ଜୀବନ ସଞ୍ଜରେ ତଥାପି ଡାକୁଛି, ସହାୟ ହୁଅ ସାୟାହ୍ନେ, ସହାୟ ହୁଅ ସାୟାହ୍ନେ। ତୋ ସନ୍ତାନ ବୋଲି ତୋତେ ମୁଁ ଡାକିଲି, ତୋ ସନ୍ତାନ ବୋଲି ତୋତେ ମୁଁ ଡାକିଲି, ଜଗତର ପିତା ବୋଲି ଆଶା ମୁଁ ବାନ୍ଧିଛି, ସାହା ହେବୁ ବୋଲି, ଆଶା ମୁଁ ବାନ୍ଧିଛି ସାହା ହେବୁ ବୋଲି, ଭରସାରେ ତୋର ହିଲି, ଭରସାରେ ତୋର ହିଲି। ଭୁଲି ମୁଁ ପାରୁନି ତୋତେରେ କାଳିଆ, ଭୁଲି ମୁଁ ପାରୁନି ତୋତେରେ କାଳିଆ, ଭୁଲିବି ଅବା କେମିତି, ଭୁଲିବି ଅବା କେମିତି, ତୋ ହାତେ ବନ୍ଧନ, ତୋ ହାତେ ନିର୍ବାଣ, ତୋ ହାତେ ବନ୍ଧନ, ତୋ ହାତେ ନିର୍ବାଣ, ତୋ ହାତେ ହଜିବ ସ୍ଥିତି, ତୋ ହାତେ ହଜିବ ସ୍ଥିତି, ତୋ ହାତେ ହଜିବ ସ୍ଥିତି। କବିତା ମୋର ଶେଷ ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ପରି କବିତା, ଅତି ସୁନ୍ଦର ଭାବରେ କବିତା ଆରମ୍ଭ, ଅତି ସୁନ୍ଦର ଭାବରେ ଶେଷ। ସେଇ କାଳିଆ ହିଁ ସବୁ କିଛି ଶୁଣିବ। ସମର୍ପଣ ଶୀର୍ଷକ ବିଦ୍ୱାନ। ଆସନ୍ତୁ ଶୁଣିବା। ଜ୍ଞାନର ଭଣ୍ଡାର ପରିପୂର୍ଣ୍ଣ ଯାର, ହୃଦୟରେ ଥାଏ ଭରି, ସମାଜେ ଅମୃତ ଦାନେ ଥାଏ ରତ, ବିଦ୍ୱାନ ନାମଟି ଧରି, ବିଦ୍ୱାନ ନାମଟି ଧରି। নম্র ভদ্র জ্ঞানী গুণিয়া ভূষণে, সুবাস বিতরি থান্তি, অন্য হিতে যার প্রাণ কান্দি উঠে, সবুরি মঙ্গলে শান্তি, সবুরি মঙ্গলে শান্তি। বিদ্বান অটই দিব্য গুণ যুক্ত, উত্তম পথরে যাই, আদর লভই সারা সংসারে, জ্ঞানর খড়গে তীর মারি ধীরে, সুপথ দেখাই যায়, সুপথ দেখাই যায়। দুষ্ট চোর ঠক কুকর্মী মানবী, জ্ঞানালোক বান্টি দিয়ে, অবাটকু ছাড়ি বাটকু আসন্তি, বিদ্বান প্রভাবে সিয়ে, বিদ্বান প্রভাবে সিয়ে। সাত্বিক চেতনা ভাবনারে রহি, আহরণ কলে জ্ঞান, বিদ্বান গুণরে বলিয়ান হেবা, অজ্ঞানী মানব জান, অজ্ঞানী মানব জান, অজ্ঞানী মানব জান। ଜୟ ସୀତାରାମ। ଜୟ ମାଳ ମିଶ୍ର ମାଉସୀଙ୍କୁ ସେ ତାଙ୍କର ସୁନ୍ଦର କବିତାଟି ପରିବେଷଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଅକ୍ଷମାଳା ମିଶ୍ର, ଓଡ଼ିଆ ସାହିତ୍ୟ କବିବନ୍ଧୁ ପରିବାରର ସମସ୍ତଙ୍କୁ ମୋର ବିନମ୍ର ପ୍ରଣତି ଏବଂ ଆନ୍ତରିକ ଶୁଭେଚ୍ଛା। ମୁଁ ଗୋଟେ ଅତି ଛୋଟ କବିତାଟିଏ ଗାନ କରିବାକୁ ଯାଉଛି ନାରୀ ଉପରେ। ନାରୀ ଜାତି ଆଜି କିପରି ଅବହେଳିତ, ତାଙ୍କୁ କିପରି ସମ୍ମାନ ଦେବା, ସେ ଉପରେ ଗାଇବାକୁ ଯାଉଛି। ମୋର ଶୀର୍ଷକ ହେଉଛି ନାମହୀନ ବନ ଝରଣା। ମୁଁ ଏକ ନାମହୀନ ବନ ଝରଣା,
କାହିଁ ବା ବହି ଯାଏ ନାହିଁ ଠିକଣା, ମୁଁ ଏକ ନାମହୀନ ବନ ଝରଣା। କାହିଁ ବା ଯାଏ ବହି ନାହିଁ ଠିକଣା, ତାର ନାହିଁ ଠିକଣା। ଝରଣା ଝରି ଝରି ଯାଏ ଆଗକୁ, ନ ଫେରେ ସେ କେବେ ହେଁ ପଛ ପଟକୁ। କନ୍ୟାର ତନଟିଏ ଜନମ ହେଲେ, ନାମହୀନ ଝରଣା ସେ ଭାବନ୍ତି ହେଳେ। ଏନ୍ତୁଡ଼ି ଶାଳ ଠାରୁ ମରଣ ଯାଏ, ଅନେକ ଖାଲ ଢିପ ସେ ଡେଇଁ ଥାଏ। ନାମ ଥାଇ ବି ତାର ନାମ ନଥାଏ, ଯଦି ସେ କର୍ମ କରି ନାମ ନ ପାଏ। କେତେ ଯେ ନାରୀ ଦେଶେ ନେଇ ଜନମ, ଦେଶର ହିତ ଲାଗି ଦେଲେ ପରାଣ। ବନ ଝରଣା ସେ ନୁହେଁ ବନର ପାଇଁ, ସମୁଦ୍ର ଢେଉ ସମ ଦେଶର ପାଇଁ। ସ୍ନେହ ଶ୍ରଦ୍ଧା ପ୍ରେମ ସେ ଦେଇଥାଏ, ନିଜେ ଲଢ଼ି ଲଢ଼ି ଦେଶ ହସାଏ। ନାରୀ ମମତା ସ୍ମୃତି ଜାଗି ଉଠିଲା, ନାରୀ ମନର ସ୍ମୃତି ଜାଗି ଉଠିଲା। ନାମହୀନ ମୁଁ ନୁହେଁ ଭାବ ସ୍ଫୁରିଲା, ନାରୀ ମନର ସ୍ମୃତି ଜାଗି ଉଠିଲା। ନାମହୀନ ମୁଁ ନୁହେଁ ଭାବ ସ୍ଫୁରିଲା, ଜଗତେ ନାମ କରି ନାରୀ ଜାତି। ଦୁନିଆକୁ ଦିଏ ସେ ନାମ ଖ୍ୟାତି, ମୁଁ ଏକ ନାମହୀନ ବନ ଝରଣା। କାହିଁ ବା ଯାଏ ବହି ନାହିଁ ଠିକଣା, ତେଣୁ ମୋ ନାମକୁ ତୁମେ ସ୍ମରଣ କରିଦିଅ ଯେ ଆଜି ଠାରୁ ତୁମେ। ମୁଁ କହିବାକୁ ଚାହୁଁଛି, ନାରୀ ଜାତିର ସମ୍ମାନକୁ ସମସ୍ତେ ମାନ ଦେଇ ଆଜିଠାରୁ ଭାବିନିଅ, ନାରୀ କିଛି ସାମାନ୍ୟ ନୁହେଁ। ମୁଁ ଚାହୁଁଛି ରୀତା ଅପରାଜିତା ଏ ବିଷୟରେ କିଛି କୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ସାନମାନଙ୍କୁ ଶୁଭେଚ୍ଛା। ଯଦିଓ ମୁଁ ଗୀତି କବିତା ଲେଖେ ଏବଂ ଗାଏ, କିନ୍ତୁ ଯେହେତୁ ଆଜି ବାରମ୍ବାର କୁହାଯାଉଛି ଯେ ଗୀତି କବିତା କହିବାକୁ ମନା, ସେଥିପାଇଁ ମୁଁ ତୁରନ୍ତ ମୋର କବିତାକୁ ଚେଞ୍ଜ କଲି। ଏକଦମ ଛୋଟ କବିତାଟି। କବିତାର ଶୀର୍ଷକ ସର୍ବବ୍ୟାପୀ। ତୁମେ ତ ଜୋର ଜବରଦସ୍ତ ଆସ, ତୁମେ ତ ଜୋର ଜବରଦସ୍ତ ଆସ, ନ ଦେଖିବି ବୋଲି, ନ ଦେଖିବି ବୋଲି ଆଖି ବୁଜିଦେଲେ ହୃଦୟ ଭିତରେ ଦିଶ। ତୁମେ ତ ଜୋର ଜବରଦସ୍ତ ଆସ, ନ ଦେଖିବି ବୋଲି ଆଖି ବୁଜିଦେଲେ ହୃଦୟ ଭିତରେ ଦିଶ। ନ ଶୁଣିବି ବୋଲି, ନ ଶୁଣିବି ବୋଲି କାନ ବୁଜିଦେଲେ ଖାଲି ଶୁଭେ ତୁମରି ଭାଷ। ତୁମେ ଜୋର ଜବରଦସ୍ତି ଆସ। ନ ଛୁଇଁବି ବୋଲି ଯେତେ ମୁଁ ଚାହିଁଲେ, ନ ଛୁଇଁବି ବୋଲି ଯେତେ ମୁଁ ଚାହିଁଲେ, ଦୂରେଇ ବି ଗଲେ କଳା ଯାଇରେ ମୋ ଦିଶ। ତୁମେ ଜୋର ଜବରଦସ୍ତି ଆସ। ନ କହିବି ବୋଲି ଯେତେ ମୁଁ କହିଲେ, ନ କହିବି ବୋଲି ଯେତେ ମୁଁ କହିଲେ, କ ବର୍ଗେ ତୋର ବାସ। ଶୟନେ ସ୍ୱପନେ ଚେତା ଅଚେତନେ, ବିରାଜେ ତୋ ନିତ୍ୟ ଦୃଶ୍ୟ। ଶୟନେ ସ୍ୱପନେ ଚେତା ଅଚେତନେ, ବିରାଜେ ତୋ ନିତ୍ୟ ଦୃଶ୍ୟ। ତୁମେ ଜୋର ଜବରଦସ୍ତି ଆସ। ହେ ସର୍ବବ୍ୟାପୀ କଳା ଠାକୁର ଚକାନୟନ, ତୁମେ ଜୋର ଜବରଦସ୍ତି ଆସ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଛୋଟ କବିତା, ଛୋଟ ଇଏ, କିନ୍ତୁ ବହୁତ ସୁନ୍ଦର ଭାବ। ପ୍ରତିଟି ଶବ୍ଦ ଯେମିତି ମନକୁ ଛୁଇଁଗଲା। ଯେତେ ତୁମ କଥା ଭାବେନି, ତୁମେ ବେଶୀ ମନେ ପଡ ଚକାନୟନ। ତୁମେ କୋଉଠି ନାହ ଯେ ମୋ ଘର ଅଗଣା, ସବୁଠି ଖାଲି ତୁଳସୀ ଦୟଣାର ବାସ୍ନା ଆଉ ତୁମର ଭାବ। ଯେତେ ଭାବେ ଭୁଲିଯିବି ବୋଲି ତୁମେ ବେଶୀ ମନେ ପଡ। ବହୁତ ସୁନ୍ଦର। ମାତୃ ପ୍ରତିମା, ପିତୃ ପ୍ରତିମା ତଥା ସାରସ୍ୱତ ସାଧକ ସାଧିକା ମାନଙ୍କୁ ବିନମ୍ର ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର ଏ କବିତା, ଯାହାର ଶୀର୍ଷକ ହେଉଛି ସୁଖ। କେଉଁ ବିପଣିରେ ମିଳିଥାଏ ଖୁସି, କହିବ କି ମୋତେ ଭାଇ, ଦୁଃଖ ତ ହୋଇଛି ଚିରସାଥୀ ମୋର, ସୁଖ ମୁହଁ କଳା ଛାଇ। ସଭିଏ କହନ୍ତି ଖୁସି ସମାହାର, ଅନ୍ୟ ଶବ୍ଦେ ତାହା ସୁଖ। ଚପଳାର ଭାତି ନିମିଷେ ଆସି ସେ ବଦଳାଏ ରୂପରେଖ। ପୁଣି କାହା ମୁଖେ ଆତ୍ମସନ୍ତୋଷ ହୋଇ ସୁଖର ପ୍ରତିଶବଦ, ଅନୁଭବେ ମୋହି ଅଣ୍ଡାଳି ଆଣିଲେ ସେ ନୁହେଁ ମୋର ବାବଦ। ବୁଝାନ୍ତି ଥୋକେ ଓଠେ ହସେ ରଖ, ଖୁସି ଯେ ଆସିବ ମନେ, ଓଠ ପ୍ରସାରିବି ଖୁସିର ଆକାର ପାଇ ନାହିଁ କେବେ ଦିନେ। ଅଭାବୀ ଲୋକଠୁ ଖୁସି ହାତେ ଦୂରେ, ସୁଖ ମାଡେ ନାହିଁ ପାଶ, ଗଜ ପଲଙ୍କରେ ସୁବର୍ଣ୍ଣ ଭଣ୍ଡାରେ ନ ପାରିଲି କରି ବସ। ଦୁଃଖର ପାହାଡେ ଛିଡା ହୋଇ ମୁଁ ଯେ ଖୋଜୁଛି ସୁଖର ଦ୍ୱାର,
କହିବ କି ସହି ସଂଶୟ ଫିଟାଇ କାହିଁ ସୁଖ ପାରାବାର। ସୁଖ ନୁହେଁ କାହିଁ ଅଲଭ୍ୟ କା ପାଇଁ ସୁଖ ସର୍ବ ବିଦ୍ୟମାନ। ଧନୀକେ ଦରିଦ୍ର ଭେଦ ନାହିଁ ତାରେ ସ୍ୱଚ୍ଛ କଲେ ନିଜ ମନ। ନିଜ ଚତୁର୍ପାର୍ଶ୍ୱେ ଅନୁଧ୍ୟାନ କର। ବନ୍ଧ ଡେଇ ସୁଖ ସବିତା ଆସିବେ ଉଇଁ। ଯେଉଁଠି ସମ୍ପତ୍ତି ନଥାଏ ସନ୍ତୁଷ୍ଟି ଜାଣିଗଲି ଯେଉଁଠି ସମ୍ପତ୍ତି ନଥାଏ ସନ୍ତୁଷ୍ଟି ଜାଣିଗଲି ଭେଦ ଆଜି। ଅନ୍ୟର ଆଖିରୁ ଲୁହ ପୋଛିବାରେ ଅସରନ୍ତି ସୁଖ ଅଛି। ଅସରନ୍ତି ସୁଖ ଅଛି। ଅସରନ୍ତି ସୁଖ ଅଛି। ନମସ୍କାର। ବହୁତ ବହୁତ ଧନ୍ୟବାଦ। ଶକ ମୃତ୍ୟୁ ମରତ ଭୂମିରେ ଜନମ ଲଭିଲେ ମୃତ୍ୟୁ ଦିନେ ସୁନିଶ୍ଚିତ। ଯିଏ ଯେତେ ବଡ଼ ପଦବୀରେ ଥାଉ ହେବ ମୃତ୍ୟୁ କବଳିତ। ମାର ଗର୍ଭରୁ ଭୂମିଷ୍ଠ ହୋଇଲେ ଦିନୁ ଦିନୁ ଆୟୁ ହ୍ରାସ। ଯେଉଁଦିନ ଆୟୁ ସମାପ୍ତ ହୋଇବ ମୃତ୍ୟୁ ଆସେ ଆମ ପାଶ। ମୃତ୍ୟୁ ଶବ୍ଦଟି ଭାରି ଭୟାବହ ଦୟନୀୟ ଦୁର୍ବିପାକ। ପ୍ରିୟ ପରିଜନ ଭାଙ୍ଗି ପଡ଼ିଥାନ୍ତି ହରାଇନ ନିଜ ଲୋକ। ମୃତ୍ୟୁ ଦେଖେ ନାହିଁ ବାଳ ବୃଦ୍ଧ ଯୁବା ସମୟ ପୁରିଲେ ନେବ। ପାର୍ଥିବ ଶରୀର ପଞ୍ଚଭୂତେ ଲୀନ ମାଟି ସଙ୍ଗେ ମିଶିଯିବ। ଜନ୍ମ ବେଳେ ଆମେ ଆସିଅଛେ ଏକା ମୃତ୍ୟୁ ପରେ ଯିବା ଏକା। କିଛି ନେବା ନାହିଁ ସବୁ ଅରଜିବା ଧର୍ମ ବଳ ଏକା ଏକ ସଖା। ସେଥିପାଇଁ ଭାଇ ଏଇ ସଂସାରରେ କିଛି ଭଲ କାମ କର। ତେବେ ସିନା ଆମ ଜୀବନ ସାର୍ଥକ ହୋଇବ ଧରା ପୃଷ୍ଠର। ତେବେ ସିନା ଆମ ଜୀବନ ସାର୍ଥକ ହୋଇବ ଧରା ପୃଷ୍ଠର। ଧନ୍ୟବାଦ ନମସ୍କାର। ବହୁତ ସୁନ୍ଦର। ଜୀବନର ଚିରନ୍ତନ ସତ୍ୟକୁ ଆପଣ ସୁନ୍ଦର ଭାବରେ ଶବ୍ଦରେ ଆଙ୍କିଛନ୍ତି। ଉପାଧିକା ପ୍ରଣତି ମହାପାତ୍ର ମହୋଦୟା, ସମସ୍ତ କବି କବୟତ୍ରୀ ବୃନ୍ଦ ସମସ୍ତଙ୍କୁ ମୋର ପ୍ରଣାମ। ରାଜ୍ୟ ସଂଯୋଜିକା ରୀତା ଭଉଣୀଙ୍କୁ ମୋର ମଧ୍ୟ ପ୍ରଣାମ। ମୋର କବିତାର ଶୀର୍ଷକ ନିରୋଗ ଜୀବନ। ଭଗବାନଙ୍କ ରାଜ ଦରବାରେ କେତେ ଜନ୍ମ କର୍ମ ଫଳେ। ଭଗବାନଙ୍କ ରାଜ ଦରବାରେ କେତେ ଜନ୍ମ କର୍ମ ଫଳେ। ମାନବ ଜୀବନ ପାଇଅଛୁ ଆମେ ପ୍ରାରବ୍ଧ ସୁକୃତ ବଳେ। ଏ ରଙ୍ଗ ମଞ୍ଚଟି ଅଢ଼େଇ ଦିନ ତ ଆମ ନାଟକ ଜୀବନ। ଭରସା ନାହିଁଟି ପାଣି ଫୋଟକାକୁ ଦେଖୁ ଦେଖୁ ହୁଏ ଲୀନ। ସର୍ବଗ୍ରାସୀ ରୋଗ ବିଭିନ୍ନ ରୂପରେ ଶରୀରକୁ ପ୍ରବେଶ ହୋଇ ହାର୍ଟ, କିଡନୀ, ସୁଗାର, ବିପି ଓ କ୍ୟାନ୍ସର ଏଭଳି ନାମକୁ ବହି। ଶରୀରର ଯତ୍ନ ହୃଦୟରେ ଧ୍ୟାନ ଯଦି ଆମେ ନ କରିବା ଅକ୍ଲେଶରେ ଏହି ଅମୂଲ୍ୟ ପ୍ରାଣକୁ ଜାଣି ଶୁଣି ହରାଇବା। ମଙ୍ଗଳମୟଙ୍କୁ ନିତ୍ୟ ଧ୍ୟାଉଥିବା ମନେ ରଖି ଦୃଢ଼ ସଂକଳ୍ପ ପ୍ରତିଦିନ ଯୋଗ ଅଭ୍ୟାସ କରିବା। ଅନ୍ୟ କିଛି ନାହିଁ ବିକଳ୍ପ। ବ୍ୟାୟାମ, ଆସନ, ଖାଦ୍ୟ ପ୍ରତି ଧ୍ୟାନ ବ୍ରତ ହୋଇଥିବ ଆମ। ପ୍ରାଣାୟାମର 7ଟି ନିୟମ କରିବା ନିଶ୍ଚେ ପାଳନ। ଭସ୍ତ୍ରିକା କପାଳ ଭାତିର ସହିତେ କର ବାହ୍ୟ ପ୍ରାଣାୟାମ। ଅନେଶ୍ୱତ ରୋଗ ଦୂର ହୋଇଯିବ ପ୍ରଫୁଲ୍ଲ ରହିବ ମନ। ଅଗ୍ନିସାର, ଅନୁଲୋମ ଓ ବିଲୋମ ଉଜ୍ଜୟୀ କରିବା ସର୍ବ। ସ୍ମରଣ ଶକ୍ତିକୁ ବଢ଼ାଏ ଭ୍ରାମରୀ ସାଥେ ଉଦ୍ଗୀତ ପ୍ରଣବ। ଅଷ୍ଟାଙ୍ଗ ଯୋଗ ନିୟମକୁ ମାନି ରୋଗକୁ ଦୂରେଇ ଦେବା। ସପ୍ତ ଚକ୍ରକୁ ସକ୍ରିୟ ରଖି ନାଡି ଶୋଧନ କରିବା। ପ୍ରାଣାୟାମ ଅଟେ ପରମ ତପ ଯେ ଅଭ୍ୟାସେ ନିତ୍ୟ ସାଧଇ। ପ୍ରାଣାୟାମ ଅଟେ ପରମ ତପ ଯେ ଅଭ୍ୟାସେ ନିତ୍ୟ ସାଧଇ। ଅଗ୍ନି ରୂପ ହୋଇ ଅନାବଶ୍ୟକତାକୁ ଶରୀରେ ଦଗ୍ଧ କରଇ। ସଦ୍ଭାବନା ସତ୍ ଚିନ୍ତନ ମନେ ଆସେ ଆଧ୍ୟାତ୍ମିକର ଭାବନା। ଗୀତା, ଭାଗବତ, ରାମାୟଣକୁ ଆଦରି ନିଅଇ ସିନା। ଜଗତର କର୍ତ୍ତା ଜଗତ ଈଶ୍ୱର ଆଶିଷ ଦିଅନ୍ତୁ ମାନବେ।
ଜଗତର କର୍ତ୍ତା ଜଗତ ଈଶ୍ୱର ଆଶିଷ ଦିଅନ୍ତୁ ମାନବେ ମନନ ଚିନ୍ତନ କରୁଥିବେ ନିତ୍ୟ ନିରୋଗ ରହନ୍ତୁ ସର୍ବେ ନିରୋଗ ରହନ୍ତୁ ସର୍ବେ ନିରୋଗ ରହନ୍ତୁ ସର୍ବେ। ସମସ୍ତଙ୍କୁ ପ୍ରଣାମ।